ଯଦି ଏତେ ସିଏ ଅଣ୍ଡିରି ପୁଅ ଉଦ୍ଧବ, ତାହେଲେ ସିଏ ଆଜି ନବୀନ ପଟ୍ଟନାୟକ ସମ୍ପର୍କରେ ବହୁତ କଥା ଲେଖୁଛନ୍ତି। ଆଜି ବିଜେପି ବାଲା କହିଲେ ଆମେ 400 ପାର ହବୁ, 240 ଖସିଲେ। ଗୋଟିଏ ସେଣ୍ଟେନ୍ସ ଲେଖି ଦେଖାନ୍ତୁ, ମୁଁ ରୁବେନ ବାନାର୍ଜୀ ଚ୍ୟାଲେଞ୍ଜ କରୁଛି। ଯେଉଁ ଚର୍ଚ୍ଚା ଗୁଡ଼ାକ ବିରୋଧୀ ଦଳ କରିଛନ୍ତି ବିଭିନ୍ନ ସମୟରେ କି ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ଚର୍ଚ୍ଚା ଗୁଡ଼ା ହେଇଛି, ସେଇ ଚର୍ଚ୍ଚା ଗୁଡ଼ାକ ସିଏ ଗୋଟେ ବାଗେଇ ଚୁନେଇକି ଅଳଙ୍କାର ଯୁକ୍ତ କିଛି ଶବ୍ଦ ପୂରେଇକି ତାକୁ ଲେଖିଛନ୍ତି। ବାନାର୍ଜୀ ନାମକ ବ୍ୟକ୍ତି ସେ ଓଡ଼ିଆର ନୁହଁ, ଓଡ଼ିଶାର ନୁହନ୍ତି, କିନ୍ତୁ ଗୋଟେ ବହି ଲେଖିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ସମ୍ପର୍କରେ। ମୋର ଯେତିକି ଇନଫର୍ମେସନ୍ ଅଛି ଯେ ସିଏ କେବେ ତାଙ୍କୁ ବହୁ ବର୍ଷ ଧରି ଭେଟି ନାହାନ୍ତି କି ତାଙ୍କ ସାଥିରେ କଥାବାର୍ତ୍ତା ହେଇନାହାନ୍ତି କି ତାଙ୍କର କୌଣସି ଇଣ୍ଟରଭ୍ୟୁ ନେଇନାହାନ୍ତି। ଯେଉଁ ଚର୍ଚ୍ଚା ଗୁଡ଼ାକ ବିରୋଧୀ ଦଳ କରିଛନ୍ତି ବିଭିନ୍ନ ସମୟରେ କି ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ଚର୍ଚ୍ଚା ଗୁଡ଼ା ହେଇଛି, ସେଇ ଚର୍ଚ୍ଚା ଗୁଡ଼ାକ ସିଏ ଗୋଟେ ବାଗେଇ ଚୁନେଇକି ଅଳଙ୍କାର ଯୁକ୍ତ କିଛି ଶବ୍ଦ ପୂରେଇକି ତାକୁ ଲେଖିଛନ୍ତି। ମୁଁ ଆପଣଙ୍କୁ କହି ରଖେ, ମୁଁ ଜଣେ ଇତିହାସ ଛାତ୍ର, ମଧ୍ୟ ଜଣେ ରିସର୍ଚ୍ଚ କଲାର। ଆମେ ଯେତେବେଳେ ରିସର୍ଚ୍ଚ କରୁ, ଆମେ ଯଦି କିଏ ଜୀବିତ ଥାନ୍ତି ତାଙ୍କର ଇଣ୍ଟରଭ୍ୟୁ ନେଇଥାଉ କି ଯଦି କୌଣସି ଗୋଟେ ଘଟଣା ତାର ସୋର୍ସ ମଧ୍ୟ ଆମେ ମେନସନ୍ କରିଥାନ୍ତୁ। ସେ ଏମିତି କିଛି କରିନାହାନ୍ତି। ଯେଉଁମାନେ ଭେମେଣ୍ଟଲି ଅପୋଜ କରନ୍ତି ନବୀନ ପଟ୍ଟନାୟକକୁ, ସେ ତାଙ୍କ ସମ୍ପର୍କରେ ତାଙ୍କଠାରୁ ମତାମତ ନେଇ ବହିଟାକୁ ଲେଖିଦେଇଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ସିଏ ଯେଉଁଭଳି ଭାବରେ ପ୍ରେସ୍ରେ ଆଡ୍ରେସ୍ କରିଛନ୍ତି ଏବଂ ଇଲେକ୍ସନ୍ ଭିତରେ ମଧ୍ୟ ଆମେ ଦେଖିଛୁ, ସେ ଜଣେ ବିରୋଧୀ ଦଳ ନେତା ଭୂମିକାରେ ବହୁତ କଥା କହିଛନ୍ତି ଇଲେକ୍ସନ୍ ପ୍ରୋସେସ୍ ଭିତରେ, ଇଲେକ୍ସନ୍ ପରେ ମଧ୍ୟ ବହି ଲେଖୁଛନ୍ତି। ଜଣକ ସମ୍ପର୍କରେ ଯେତେ ଲେଖୁଛନ୍ତି, ଅନ୍ତତଃ ଭାବରେ ସୌଜନ୍ୟତା ଦୃଷ୍ଟିରୁ ତାଙ୍କର ମତାମତ ନେବା ଦରକାର ଥିଲା କି ଗୋଟେ ଇଣ୍ଟରଭ୍ୟୁ କରିଥାନ୍ତେ, ତାପରେ ତାଙ୍କର ନିଜସ୍ୱ ମତାମତ ଦେଇଥାନ୍ତେ। ଏକ ପାଖିଆ କିଛି ବିରୋଧୀ ଦଳଙ୍କର ପ୍ରରୋଚନରେ ପଡ଼ି ଏଭଳି ଲେଖା ଲେଖିବାଟା ସମୀଚୀନ ନୁହେଁ, ନମ୍ବର 1। ନମ୍ବର 2, ତାଙ୍କର ବଡି ଲାଙ୍ଗୁଏଜ କହୁଥିଲା ସେ ଯେମିତି ପର୍ସନାଲି କ୍ଷତବିକ୍ଷତ ହେଇଛନ୍ତି କୌଣସି ନା କାରଣ ଯୋଗୁରୁ, ଏବଂ ସିଏ ସେଇଭଳି ଭାବରେ କହି ଚାଲିଛନ୍ତି, ଲେଖି ଚାଲିଛନ୍ତି। ଏବଂ ଏ ଲେଖା କେବେ ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ଯିଏ ଓଡ଼ିଶାବାସୀଙ୍କ ଭିତରେ, ଓଡ଼ିଶାବାସୀଙ୍କର ହୃଦୟରେ ଅଛନ୍ତି, ଯାହାଙ୍କୁ ଲୋକମାନେ ଭଲ ପାଉଛନ୍ତି, ଏପରିକି ସରକାର ଗଲା ପରେ ମଧ୍ୟ ବହୁ ଲୋକ ଅନୁତାପ କରୁଛନ୍ତି, ବହୁ ଲୋକ ମଧ୍ୟ ନବୀନ ପଟ୍ଟନାୟକ ପ୍ରତି ଗଭୀର ସମର୍ଥନ ଜଣାଉଛନ୍ତି। ଏବଂ ଗତ ପରଦିନ ଗୋଟେ ମିଟିଂ ଯାଇଥିଲେ, ଯେଉଁଠିକି ଲୋକମାନଙ୍କ ଭିତରେ ଏତେ ଆଦର ଅଛି, ଆଖିରୁ ଲୁହ ଝରେଇ ଦେଉଛନ୍ତି। ସେତେବେଳେ ସିଏ ଏଭଳି କଥା କରିବାଟା ଠିକ୍ ନୁହେଁ। ସିଏ ଯଦି ଭାବୁଛନ୍ତି ଗୋଟେ ବିରାଟ କାମ କରିଛନ୍ତି, ଏବଂ ସେଇଥିପାଇଁ ସିଏ ଯେଉଁ ବାହାଦୁରୀ ଦେଖେଇକି ପ୍ରେସ୍ କନଫରେନ୍ସ କହୁଛନ୍ତି, ତାଙ୍କ ବଡି ଲାଙ୍ଗୁଏଜ ଏବଂ ତାଙ୍କ ଲାଙ୍ଗୁଏଜ, ତାଙ୍କ ଭାଷା ଠିକ୍ ନାହିଁ ଏବଂ ସେ ଭାବୁଛନ୍ତି ବିରାଟ କର୍ତ୍ତବ୍ୟ କରିଛନ୍ତି। ଆପଣ ଚା ଖଟିରେ, ଗୁଲି ଖଟିରେ, ରାସ୍ତା କଡ଼ରେ, ତାସ ଖେଳରେ କି କେଉଁଠି କିଏ ଗପସପ ହେଲାବେଳେ ଯେଉଁ କଥା ଗୁଡ଼ା ସବୁ ଚର୍ଚ୍ଚା ହେଇଛି ଓଡ଼ିଶାରେ ବିଭିନ୍ନ କଥାରେ, ବିରୋଧୀ ଦଳଙ୍କ ଭାଷାରେ ବି ଅନ୍ୟ କଥାରେ, ସିଏ ସେଇ କଥାଟାକୁ ସଜେଇକି ଲେଖିଛନ୍ତି। ସେ ଗୋଟେ ବିରାଟ କିଛି କାମ କରିଦେଇନାହାନ୍ତି, କିନ୍ତୁ ସେ ଗୋଟେ ବିରାଟ କାମ କରିଦେଇଛନ୍ତି। ଯେଉଁ ଡିଣ୍ଡିମ ପିଟୁଛନ୍ତି, ଏଇଟା ଠିକ୍ କଥା ନୁହେଁ। ତାକୁ ଦୃଢ଼ ଭାବରେ ନିନ୍ଦା କରାଯାଉଛି ଏବଂ ତାଙ୍କର ଏଇ କାର୍ଯ୍ୟକୁ ଆମେ ହୋଲ୍ ହାର୍ଟଲି ରିଜେକ୍ଟ ମଧ୍ୟ କରୁଛୁ, ପ୍ରତ୍ୟାଖ୍ୟାନ କରୁଛୁ। ଏବଂ ସେ ଯେଉଁ କାମ କରିଛନ୍ତି, ସେ କାମ ପାଇଁ ସେ ଅନୁତାପ କରିବା ଦରକାର, ପଶ୍ଚାତାପ କରିବା ଦରକାର। ବିଜେପି ଭାଷାକୁ ପ୍ରତିଫଳନ କରିଛନ୍ତି। ମୁଁ ତ ତାଙ୍କୁ ଆହ୍ୱାନ ଦେବି, ଯଦି ବିଜୁ ଜନତା ଦଳ ହାରିଗଲା ସେ ଏତେ କଥା ଲେଖୁଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି କହିଲେ ଆମେ 400 ପାର ହବୁ, 240 ଖସିଲେ, ସେ ପଦେ ଲେଖିକି ଦେଖାନ୍ତୁ ତ। ଯଦି ଏତେ ସିଏ ଅଣ୍ଡିରି ପୁଅ ଉଦ୍ଧବ, ତାହେଲେ ସିଏ ଆଜି ନବୀନ ପଟ୍ଟନାୟକ ସମ୍ପର୍କରେ ବହୁତ କଥା ଲେଖୁଛନ୍ତି। ଆଜି ବିଜେପି ବାଲା କହିଲେ ଆମେ 400 ପାର ହବୁ, 240 ଖସିଲେ, ଗୋଟିଏ ସେଣ୍ଟେନ୍ସ ଲେଖି ଦେଖାନ୍ତୁ, ମୁଁ ରୁବେନ ବାନାର୍ଜୀ ଚ୍ୟାଲେଞ୍ଜ କରୁଛି। ଗୋଟେ ଚାପ୍ଟର ଲେଖିଛନ୍ତି ପାଣ୍ଡିଆନ ଭର୍ସନ, ତାକୁ ନେଇକି ବହୁତ ଚର୍ଚ୍ଚା ହଉଛି। ଶୁଣନ୍ତୁ, ସେ ନବୀନ ପଟ୍ଟନାୟକଙ୍କର କଭର ପେଜରେ ଲେଖି କରିଛନ୍ତି, ଏଇଟା କ'ଣ ଛୋଟିଆ କଥା? ଓଡ଼ିଶାବାସୀ ଗ୍ରହଣ କରିବେନି। ଓଡ଼ିଶାବାସୀ ତାକୁ ଦୃଢ଼ ନିନ୍ଦା କରୁଛନ୍ତି। ଏଇଟା ବଡ଼।